समस्त छात्र छात्री मानको जो माने कि इतिहास रखिछन्ति समस्त को माई सीएचएससी क्लास स्वागत करुछि। पिला माने आमर टार्गेट होछि 100 आ 100 रु 100 आनिबा पई आमको करबाकू पडिबो कोन ना एमसीक्यू प्रश्न ए जो ब्यूर बहिरो चैप्टर वाइज कोन कोन एक मार्क प्रश्न अछि एमसीक्यू प्रश्न हेइ परिबो ताकू आमे आलोचना करिवार अछि ताकू आमे मने रखिवार अछि। देखिबा आज जैन धर्मर 43 टी प्रश्न जैन धर्मर 43 टी प्रश्न जोटा कि ब्यूरो बहिरो जोटा कि बहुत इंपोर्टेंट। देखिबा प्रथम प्रश्न कोन ना ख्रीष्टपूर्व ड्याश शताब्दी रे जैन धर्मर आविर्भाव होइथिला केउ शताब्दी रे किरे ख्रीष्टपूर्व केउ शताब्दी रे ना ख्रीष्टपूर्व 6ष्ठ शताब्दी रे ख्रीष्टपूर्व 6ष्ठ शताब्दी रे ओके तो 6ष्ठ शताब्दी रे जैन धर्मर आविर्भाव होइथिला। नेक्स्ट प्रश्न ख्रीष्टपूर्व 6ष्ठ शताब्दी रे ग्रीस भूखंड रे ड्याश ओ ईरान रे ड्यास को आविर्भाव होइतला सेई बली भाव रे जेंति जैन धर्म बौद्ध धर्म रो आविर्भाव होइतला ख्रीष्टपूर्व 6ष्ठ शताब्दी रे सेई बली भाव रे अन्य देश गुडी करे मध्यम सेई बली भाव रे धर्म रो आविर्भाव होइतला। तो ग्रीस भूखंड रे के आविर्भाव होइतला ओ ईरान रे के आविर्भाव होइतले ग्रीस रे के ना हेरोक्लिटस आविर्भाव होइतले आउ जेरोस्टर बा जोरेस्टर ईरान रे जोरेस्टर को आविर्भाव होइतला ओके। देखिबा नेक्स्ट प्रश्न ख्रीष्टपूर्व 6ष्ठ शताब्दी रे चीन रे ड्यास ओ ड्यास महापुरुष को आविर्भाव होइतला चीन रे कहारो आविर्भाव होइतला चीन रे कन्फ्यूशियस ओ लाओसिंकर आविर्भाव होइतला। जदि जानिचो आंसर तनु लाइव चैट बॉक्स रे आंसर दवा पई भूलिबो नै पिला माने 3 नंबर प्रश्न रो आंसर हो जे कन्फ्यूशियस आउ लाओसे तमको आंसर गुडी को मध्य देखि दिबी लास्ट रे तनु 43 टी प्रश्न पिला माने त जो माने भी देखु चंती सब्सक्राइब करिनांती नियाती सब्सक्राइब कर देबे एवं शेयर कर दियंतु संग मानको जो माने कि देखि परिबे वीडियो टी। देखिबा नेक्स्ट प्रश्न होची ड्याश थिले जैन धर्मर आदि प्रचारक बहुत थोर आसे पिला माने प्रश्नटी से होचंती ऋषभ देव बा ऋषभ नाथ ठीक अछि। देखिबा नेक्स्ट प्रश्न ड्याश थिले त्रयोविंश तीर्थंकर त्रयोविंश माने 23तम तीर्थंकर तेणु 23तम तीर्थंकर किए से होचंती पिला माने पार्श्वनाथ। 6 नंबर प्रश्न ड्याश थिले चतुर्विंश तीर्थंकर माने 24तम तीर्थंकर थिले किए से आउ केही नुहे पिला माने से होचंती महावीर से होचंती प्रकृत प्रतिष्ठाता जे कि जैन धर्मर। देखिबा नेक्स्ट प्रश्न ख्रीष्टपूर्व ड्याश रे महावीर वैशाली निकटवर्ती कुंड ग्राम रे जन्मग्रहण करथिले ख्रीष्टपूर्व केते रे पिला माने एटा तो प्रश्न आसे बहुत थोर ना ख्रीष्टपूर्व 540 कोन ना ख्रीष्टपूर्व 540 रे मन रखिबो पिला माने महावीर वैशाली निकटवर्ती कुंड ग्राम रे जन्मग्रहण करथिले एटा ही प्रश्न आसे केउठार जन्मग्रहण करथिले महावीर को पिता को नाम कोन थिला महावीर को पिता नाम के थिले पिता को पिता से होचंती सिद्धार्थ ओके मन रखियो पिला माने एटा बहुत इंपोर्टेंट। देखिबा नेक्स्ट प्रश्न ड्याश लिच्छवी क्षेत्रीय गोष्ठी रो मुख्य थिले किए लिच्छवी क्षेत्रीय गोष्ठी रो मुख्य थिले पिला माने मुख्य होबो नै मुख्यटा काटि दबा त ड्याश लिच्छवी क्षेत्रीय गोष्ठी रो थिले से होचंती त्रिशोला तांको माता होचंती त्रिशोला। देखिबा नेक्स्ट प्रश्न महावीर ड्याश को विवाह करथिले महावीर काहा को विवाह करथिले तांको पत्नी को नाम कोन से होचंती किए पिला माने जशोदा से होचंती जशोदा ठीक अच्छे गौतम बुद्धंकर होचंती पत्नी जशोधारा ये होचंती जशोदा तांको महावीर को पत्नी। देखिबा नेक्स्ट प्रश्न महावीर ड्यास नामक कन्या संतानर जनक होइतिले तांको कन्या संतानर नाम कोन कोया कन्या संतान होचंती प्रियदर्शिनी दीर्घ ड्यास वर्ष साधना करी महावीर मुक्ति लाभ करथिले तेणु मुक्ति लाभ करथिले माने ज्ञान लाभ करथिले बा मुक्ति लाभ करथिले दीर्घ केते वर्ष साधना करथिले जंगल रे ना 12 वर्ष साधना करथिले नै कि 12 वर्ष किंतु गौतम बुद्ध मात्र 6 वर्ष साधना करथिले किंतु महावीर 12 वर्ष साधना करथिले। देखिबा नेक्स्ट प्रश्न वर्धमान उभय दुख ओ सुख उपरे विजय लाभ करी ड्यास नामरे परिचित होइतिले क्यों नामरे परिचित होइतिले से विजय लाभ कले त तांको कोआ जाय महावीर बा जिन तांको जिन भी कहंती ओके जिन भी कहंती आउ महावीर भी कहंती। देखिबा नेक्स्ट प्रश्न ड्यास वर्ष बयस रे महावीर दिव्य ज्ञान प्राप्त होइतिले
କେଉଁ ବର୍ଷ ବୟସରେ କେତେ ବର୍ଷ ବୟସରେ ନା ଉତ୍ତର ହେଉଛି 42 ବର୍ଷ ବୟସରେ। ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ଅନୁଗାମୀମାନଙ୍କୁ ଡ୍ୟାସ୍ କୁହାଗଲା। ମହାବୀରଙ୍କ ଅନୁଗାମୀମାନଙ୍କୁ ଡ୍ୟାସ୍ କୁହାଗଲା, ସେ ହେଉଛନ୍ତି ଜୈନ କୁହାଗଲା। କ'ଣ ନା ଜୈନ କୁହାଗଲା। ଓକେ, ନେକ୍ସଟ ପ୍ରଶ୍ନ, ମହାବୀର ଡ୍ୟାସ୍ ବର୍ଷ ଧର୍ମ ପ୍ରଚାର କରିଥିଲେ। ମହାବୀର କେଉଁ ବର୍ଷ ଧର୍ମ ପ୍ରଚାର କରିଥିଲେ, କେତେ ବର୍ଷ ଧର୍ମ ପ୍ରଚାର କରିଥିଲେ ନା 30 ବର୍ଷ। 30 ବର୍ଷ କାଳ ସେ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ ପ୍ରଶ୍ନ, 72 ବର୍ଷ ବୟସରେ ରାଜଗୃହ ନିକଟବର୍ତ୍ତୀ ଡ୍ୟାସ୍ ଠାରେ ମହାବୀର ଦେହତ୍ୟାଗ କଲେ। କେଉଁଠାରେ ମହାବୀର ଦେହତ୍ୟାଗ କଲେ, ସେ ହେଉଛି ପାବାପୁରୀ ଠାରେ। କ'ଣ ପାବାପୁରୀ ଠାରେ ଦେଖିବା। ନେକ୍ସଟ ପ୍ରଶ୍ନ, ମହାବୀର ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଦେହତ୍ୟାଗ କଲେ। କେବେ ଦେହତ୍ୟାଗ କରିଥିଲେ ମହାବୀର? ଖ୍ରୀଷ୍ଟପୂର୍ବ 468ରେ ସେ ଦେହତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ଜୈନମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ସତ୍ତାକୁ ସ୍ୱୀକାର କରନ୍ତି। କାହା କେଉଁ କେଉଁ ସତ୍ତାକୁ ସ୍ୱୀକାର କରନ୍ତି? ସେ ଜୈନମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ଓ ଅଜୀବ। କ'ଣ ଜୀବ? ଓକେ, ଜୀବ ଆଉ ଅଜୀବ, ମାନେ ଯାହା କହନ୍ତି ସଜୀବ ଆଉ ନିର୍ଜୀବ। ଓକେ, ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଡ୍ୟାସ୍ ଅନନ୍ତ ଜ୍ଞାନ, ଅନନ୍ତ ଶକ୍ତି, ଅନନ୍ତ ଶାନ୍ତିର ଅଧିକାରୀ କିଏ? ନା, ସେ ହେଉଛନ୍ତି ଆତ୍ମା। ଆମର ଯେଉଁ ଆତ୍ମା, ସେ ମହାବୀର କହିଛନ୍ତି ଆମର ଯେଉଁ ଆତ୍ମା ଅନନ୍ତ ଜ୍ଞାନ, ଅନନ୍ତ ଶକ୍ତି, ଅନନ୍ତ ଶାନ୍ତିର ଅଧିକାରୀ। ଡ୍ୟାସ୍ରେ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୁଏ। କେଉଁଥିରେ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୁଏ? ନା ତ୍ରିରତ୍ନ, ତ୍ରିରତ୍ନ, ତିନୋଟି ରତ୍ନ, ତ୍ରିରତ୍ନରେ କ'ଣ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୁଏ। ଦେଖିବା 22 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ଅସ୍ତ୍ୟ କୁହାଯାଏ। ଅସ୍ତ୍ୟ କାହାକୁ କୁହାଯାଏ? ଚୋରି ନ କରିବାକୁ ଅସ୍ତ୍ୟ କୁହାଯାଏ। କ'ଣ ଚୋରି ନ କରିବାକୁ? ନେକ୍ସଟ ପ୍ରଶ୍ନ, ପାର୍ଥିବ ପଦାର୍ଥ ପ୍ରତି ଅନାସକ୍ତ ଭାବ ଡ୍ୟାସ୍କୁ କୁହାଯାଏ। ପାର୍ଥିବ ପଦାର୍ଥ ପ୍ରତି ଅନାସକ୍ତ ଭାବକୁ କ'ଣ କୁହାଯାଏ? ଅପରିଗ୍ରହ କୁହାଯାଏ, ଅପରିଗ୍ରହ କୁହାଯାଏ। ଅହିଂସା, ସତ୍ୟ, ଅସ୍ତ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ଅହିଂସା, ସତ୍ୟ, ଅସ୍ତ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟକୁ କ'ଣ ନା ପଞ୍ଚ ପ୍ରତିଜ୍ଞା ବୋଲି କୁହାଯାଏ। ପାଞ୍ଚଟି ପ୍ରତିଜ୍ଞା, ପ୍ରଥମ ପ୍ରତିଜ୍ଞା, ପ୍ରଥମ 4 ପ୍ରତିଜ୍ଞା ଡ୍ୟାସ୍ଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା। ପ୍ରଥମ 4 ପ୍ରତିଜ୍ଞା କାହା ଦ୍ୱାରା ପ୍ରଚାରିତ ହୋଇଥିଲା? ଏଇଟା ପିଲାମାନେ ବହୁତ ପ୍ରକାର ପ୍ରଶ୍ନ ଆସେ, ତେଣୁ ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା। ସେ ହେଉଛନ୍ତି 23ତମ ତୀର୍ଥଙ୍କର ପାର୍ଶ୍ୱନାଥ। ଦେଖିବା ନେକ୍ସଟ ପ୍ରଶ୍ନ, ମହାବୀର ଚତୁର୍ଜାମ ସହ ଡ୍ୟାସ୍କୁ ଯୋଗ କରିଥିଲେ। ଏ ଯେଉଁ ଚତୁର୍ଜାମ ବା 4ଟି ପ୍ରତିଜ୍ଞା ସହିତ କାହାକୁ ଯୋଗ କରିଥିଲେ? ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ। କ'ଣ ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ? ଜୈନମାନେ ଡ୍ୟାସ୍ ନୀତି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଜୈନମାନେ ଅହିଂସା ନୀତି ଉପରେ, ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଓକେ, ଅହିଂସା ନୀତି ଉପରେ। ନେକ୍ସଟ ପ୍ରଶ୍ନ, ଚିନ୍ତା, କଥା ଓ କର୍ମରେ ହିଂସା ଆଚରଣ ନ କରିବା ହେଲା ଡ୍ୟାସ୍ ବ୍ରତ। କ'ଣ ବ୍ରତ? ଉତ୍ତର ହେଉଛି ଅହିଂସା ବ୍ରତ। ଦେଖିବା ନେକ୍ସଟ ପ୍ରଶ୍ନ, ମୋକ୍ଷ ପ୍ରାପ୍ତ ଦ୍ୱାରା ଅନନ୍ତ ଶାନ୍ତିର ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ମୋକ୍ଷ ପ୍ରାପ୍ତ ଦ୍ୱାରା ଅନନ୍ତ ଶାନ୍ତିର ଅବସ୍ଥାକୁ ସିଦ୍ଧଶୀଳ ବୋଲି କୁହାଯାଏ। ସିଦ୍ଧଶୀଳ କ'ଣ ପଡ଼େ ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ପୂର୍ବାଧିକାରୀ ପାର୍ଶ୍ୱନାଥ ତାଙ୍କ ଅନୁଗାମୀମାନଙ୍କୁ ଡ୍ୟାସ୍ ବସ୍ତ୍ର ଦ୍ୱାରା ଶରୀର ଆବୃତ ରଖିବା ପାଇଁ କହୁଥିଲେ। ତେଣୁ କ'ଣ ନା ପୂର୍ବ ଅଧିକାରୀ ପାର୍ଶ୍ୱନାଥ ତାଙ୍କର ଶିଷ୍ୟମାନଙ୍କୁ କେଉଁ କେଉଁ ବସ୍ତ୍ର ନା ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବାକୁ କହୁଥିଲେ। ଜୈନ ଧର୍ମରେ ବସ୍ତ୍ର ଧାରଣ କରୁଥିବା ଗୋଷ୍ଠୀକୁ ଡ୍ୟାସ୍ କୁହାଯାଏ। ଜୈନ ଧର୍ମରେ ବସ୍ତ୍ର ଧାରଣ କରୁଥିବା ଗୋଷ୍ଠୀକୁ ଶ୍ୱେତାମ୍ବର କୁହାଯାଏ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ, ଜୈନ ଧର୍ମରେ ବସ୍ତ୍ର ପରିତ୍ୟାଗ କରିଥିବା ଗୋଷ୍ଠୀକୁ କୁହା ଡ୍ୟାସ୍ କୁହାଯାଏ। ଜୈନ ଧର୍ମରେ ବସ୍ତ୍ର ପରିତ୍ୟାଗ କରିଥିବା ଗୋଷ୍ଠୀକୁ ଯେଉଁମାନେ ଉଲଗ୍ନ ରହୁଥିଲେ ତାଙ୍କୁ ଦିଗମ୍ବର ବୋଲି କୁହାଯାଏ। ତେଣୁ ଜୈନ ଧର୍ମରେ ମହାବୀରଙ୍କ ପରେ ପରେ ଜୈନ ଧର୍ମ 2 ଭାଗରେ ବିଭକ୍ତ ହୋଇଥିଲା, ଶ୍ୱେତାମ୍ବର ଆଉ ଦିଗାମ୍ବର। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧର୍ମ ଶ୍ୱେତାମ୍ବର ଦିଗାମ୍ବର ଗୋଷ୍ଠୀ ଭାବେ ବିଭାଜିତ ହୋଇଥିଲେ। ଡ୍ୟାସ୍ ଧର୍ମ କେଉଁ ଧର୍ମ ନା ଜୈନ ଧର୍ମ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ଜୈନମାନେ ପ୍ରାୟତଃ ଡ୍ୟାସ୍ ଭାଷା ବ୍ୟବହାର କରୁଥିଲେ। କେଉଁ ଭାଷା ବ୍ୟବହାର କରୁଥିଲେ? ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। କ'ଣ ପ୍ରାକୃତ ଭାଷା? ମହାବୀର ଡ୍ୟାସ୍ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ମହାବୀର ଅର୍ଦ୍ଧମଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଅର୍ଦ୍ଧମଗଧୀ ଭାଷାରେ ଲିଖିତ ମହାବୀରଙ୍କ ଧର୍ମବାଣୀ ଡ୍ୟାସ୍ଟି ଗ୍ରନ୍ଥରେ ସଂକଳିତ ହୋଇଛି। କେତୋଟି ଗ୍ରନ୍ଥରେ? 12ଟି ଗ୍ରନ୍ଥରେ 12ଟି
ଗ୍ରନ୍ଥରେ ସଂକଳିତ ହୋଇଛି। ନେକ୍ସଟ ପ୍ରଶ୍ନ ଦେଖିବା, କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ଏକ ପର୍ବତର ଶୀର୍ଷ ଦେଶରେ ବିଦ୍ୟମାନ ବାହୁବଳୀଙ୍କ ମୂର୍ତ୍ତି ଡ୍ୟାଶ ନାମରେ ପରିଚିତ। ବାହୁବଳୀଙ୍କ ମୂର୍ତ୍ତି ଗୋମତେଶ୍ୱର ନାମରେ ପରିଚିତ। ଏଇଟା ବାରମ୍ବାର ଆସେ ପିଲାମାନେ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଏକ ମାର୍କ ୟା ଦୁଇ ମାର୍କ ପ୍ରଶ୍ନ ଆସେ। ବାହୁବଳୀଙ୍କ ମୂର୍ତ୍ତି ଡ୍ୟାଶ ପଥରରେ ନିର୍ମିତ, କେଉଁ ପଥରରେ ନା ମୁଗୁନି ପଥରରେ ନିର୍ମିତ। ବାହୁବଳୀଙ୍କ ମୂର୍ତ୍ତିର ଉଚ୍ଚତା କେତେ ମିଟର ନା 21 ମିଟର, କେତେ ମିଟର 21 ମିଟର ଉଚ୍ଚତା ଦେଖିବା। ନେକ୍ସଟ ପ୍ରଶ୍ନ, ଗଙ୍ଗବଂଶର ରାଜା କିଏ ତିଆରି କରିଥିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଙ୍ଗବଂଶ ରାଜା ରଚମଲ୍ଲଙ୍କ ମନ୍ତ୍ରୀ ଡ୍ୟାସଙ୍କ ଦ୍ୱାରା ବାହୁବଳୀଙ୍କ ମୂର୍ତ୍ତି ନିର୍ମିତ ହୋଇଥିଲା, କାହାଦ୍ୱାରା, ଚାମୁଣ୍ଡା ରାୟଙ୍କ ଦ୍ୱାରା। କ'ଣ, ଚାମୁଣ୍ଡା ରାୟଙ୍କ ଦ୍ୱାରା। ବାହୁବଳୀଙ୍କର ମୂର୍ତ୍ତି ଖ୍ରୀଷ୍ଟାବ୍ଦ ଡ୍ୟାସରେ ନିର୍ମିତ ହୋଇଥିଲା, କେବେ ନା ବାହୁବଳୀଙ୍କ ମୂର୍ତ୍ତି 984 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଉଦୟଗିରିଠାରେ ଡ୍ୟାସ୍ଟି ଗୁମ୍ଫା ପ୍ରାଚୀନତମ ଜୈନ କୀର୍ତ୍ତି ରୂପେ ପରିଗଣିତ ହୁଏ, କେତୋଟି ଗୁମ୍ଫା, 117 ଗୁମ୍ଫା। ଉଦୟଗିରିଠାରେ ଯେଉଁ ଖଣ୍ଡଗିରି ଉଦୟଗିରି ଅଛି ପିଲାମାନେ ଭୁବନେଶ୍ୱରରେ, ଉଦୟଗିରିଠାରେ 117 ଗୁମ୍ଫା ପ୍ରାଚୀନ ଜୈନ କୀର୍ତ୍ତି ରୂପେ ପରିଗଣିତ ହୁଏ। ଦକ୍ଷିଣ ଭାରତରେ ଡ୍ୟାସ୍ ଭାଷା ଉପରେ ଜୈନ ଧର୍ମର ପ୍ରଭାବ ପଡ଼ିଥିଲା, ଦକ୍ଷିଣ ଭାରତରେ କନ୍ନଡ଼ ଭାଷା ଉପରେ ଜୈନ ଧର୍ମର ପ୍ରଭାବ ପଡ଼ିଥିଲା। ପିଲାମାନେ ନେକ୍ସଟ ଭିଡ଼ିଓରେ ଆମେ ଗୌତମ ବୁଦ୍ଧ ବା ବୌଦ୍ଧ ଧର୍ମକୁ ଆମେ ଦେଖିବା, କେତୋଟି ପ୍ରଶ୍ନ ଅଛି ସେଇଭଳି ଏକ ମାର୍କିଆ ପ୍ରଶ୍ନ। ପିଲାମାନେ ଏଇ ପ୍ରଶ୍ନଗୁଡ଼ିକ କରିଦେଲେ ତୁମେମାନେ ନିହାତି ସବୁ ପ୍ରଶ୍ନ, ଯାହା ବି ପ୍ରଶ୍ନ ପଡ଼ିବ ପରୀକ୍ଷାରେ, ସବୁ ପ୍ରଶ୍ନ ଏଇ ପ୍ରଶ୍ନଗୁଡ଼ିକରୁ ଆସିବ। 43 ପ୍ରଶ୍ନ ଆଲୋଚନା କଲି, ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ପ୍ରଥମ ପ୍ରଶ୍ନର ଉତ୍ତର, ଖ୍ରୀଷ୍ଟପୂର୍ବ 6ଷ ଶତାବ୍ଦୀରେ, ଦ୍ୱିତୀୟ ହେରୋକ୍ଲିଟସ୍ ଆଉ ଜୋରେଷ୍ଟର, 3 କନଫ୍ୟୁସିୟସ୍ ଲାଓସେ, 4 ଋଷଭନାଥ, 5 ପାର୍ଶ୍ୱନାଥ, 6 ମହାବୀର, 7 540 ଖ୍ରୀଷ୍ଟପୂର୍ବ, 8 ସିଦ୍ଧାର୍ଥ, 9 ତ୍ରିଶଳା, 10 ଯଶୋଦା, 11 ପ୍ରିୟଦର୍ଶିନୀ, 12 ବର୍ଷ, 13 ମହାବୀର ଜୈନ, 14 42 ବର୍ଷ, 15 ଜୈନ, 16 30 ବର୍ଷ, 17 ପାବାପୁରୀଠାରେ, 18 ଖ୍ରୀଷ୍ଟପୂର୍ବ 468, 19 ଜୀବ ଅଜୀବ, 20 ଆତ୍ମା, 21 ତ୍ରିରତ୍ନ, 22 ଚୋରି ନ କରିବା। ପିଲାମାନେ ଏଗୁଡ଼ିକ ସବୁ ସ୍କ୍ରିନ୍ସଟ୍ ମାରିଦିଅ। 23 ଅପରିଗ୍ରହ, 24 ପଞ୍ଚପ୍ରତିଜ୍ଞା, 25 ପାର୍ଶ୍ୱନାଥ, 26 ବ୍ରହ୍ମଚର୍ଯ୍ୟ, 27 ଅହିଂସା ନୀତି, 28 ଅହିଂସା ବ୍ରତ, 29 ସିଦ୍ଧଶୀଳ, 30 ଶୁକ୍ଳ ବସ୍ତ୍ର, 31 କ'ଣ ହବ, 31 ଶ୍ୱେତାମ୍ବର, 32 ଦିଗାମ୍ବର, 33 ଜୈନ ଧର୍ମ, 34 ପ୍ରାକୃତ ଭାଷା, 35 ଅର୍ଦ୍ଧ ମଗଧୀ ହବ, ଏଇଟା ଅର୍ଦ୍ଧ ମଗଧୀ, ଓକେ, 36 12, 37 ଗୋମତେଶ୍ୱର, 38 ମୁଗୁନି ପଥର, 39 21 ମିଟର, 40 ଚାମୁଣ୍ଡାରାୟ, 41 ଖ୍ରୀଷ୍ଟାବ୍ଦ 984, 42 117, 43 କନ୍ନଡ଼। ପିଲାମାନେ ଏଇ ଯେଉଁ ଆନ୍ସର୍ ଗୁଡ଼ିକୁ ସ୍କ୍ରିନ୍ସଟ୍ ମାରିଦେବ, ଏବଂ ସ୍କ୍ରିନ୍ସଟ୍ ମାରିଦେଲା ପରେ ତୁମ ମୋବାଇଲରେ ଗୋଟିଏ ପରେ ଗୋଟିଏ ଆନ୍ସର୍କୁ ଦେଖି ତୁମେ ମନେ ପକାଇବ କୋଶ୍ଚିନ୍ଟି କ'ଣ ଥିଲା। ତୁମର ମନେ ପଡ଼ୁନି ନା, ତୁମେ କହୁଛ କ'ଣ ନା ମୋର ୱାନ୍ ମାର୍କ କୋଶ୍ଚିନ୍ ମନେ ପଡ଼ୁନି, ତ କେମିତି ମନେ ରଖିବ ମୁଁ ତୁମକୁ ବତେଇ ଦେଉଛି। ଏଇ ଆନ୍ସର୍ ଗୁଡ଼ିକ ଯେମିତିକି ଖ୍ରୀଷ୍ଟପୂର୍ବ 540 ଖ୍ରୀଷ୍ଟପୂର୍ବ 540 ମନେ ପକାଇଲ ଯେ 540 କ'ଣ ହେଇଥିଲା, ଖ୍ରୀଷ୍ଟପୂର୍ବ 540 ମନେ ପକାଇବ ଯେ ମହାବୀର ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି। ତେଣୁ ସିଦ୍ଧାର୍ଥ କାହା ନାଁ ମନେ ପକାଇବ, ପିତା ତାଙ୍କ ପିତା ଥିଲେ ସିଦ୍ଧାର୍ଥ। ଏଇଭଳି ଭାବରେ ଆନ୍ସର୍ରୁ ଯଦି କୋଶ୍ଚିନ୍ ଆଡ଼ୁ ଗଲ ତାହେଲେ ତୁମର ମନେ ରହିଯିବ। ପିଲାମାନେ ଭଲ ଲାଗିଥିବ ନିହାତି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ ଏବଂ କଞ୍ଜୁସି ରଖିବ ନାହିଁ, ସମସ୍ତଙ୍କୁ ସେୟାର କଲେ ସମସ୍ତେ ଜାଣିବେ, ଓଡ଼ିଶାର ସମସ୍ତେ, ଏବଂ ସମସ୍ତଙ୍କୁ ସେୟାର କରି ଯେଉଁମାନେ ନୂଆକରି ଦେଖୁଛନ୍ତି ସେମାନେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ, ଯେକୌଣସି ଭିଡ଼ିଓ କଲେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍, ବନ୍ଦେ ଉତ୍କଳ ଜନନୀ।